ସମ୍ବଲପୁର ଜିଲ୍ଲାକୁ ଫେରିଛି ଚକଡ଼ା। ଚକଡ଼ା ପୋକ ଯୋଗୁଁ ଉଜୁଡ଼ିବାରେ ଲାଗିଛି ସୁନାର ଫସଲ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ଏବଂ ଧନକୌଡ଼ା ବ୍ଲକର ବିଭିନ୍ନ ଗାଁରେ ଏବେ ଚକଡ଼ା ପୋକର ଆତଙ୍କ ଖେଳିଯାଇଛି। ଏପଟେ କୀଟନାଶକ ଔଷଧ ରିହାତି ଦରରେ ଦିଆଯାଉଥିବା କଥା କହି ନିଜ ମୁଣ୍ଡରୁ ଦୋଷ ଛଡ଼େଇବାକୁ ଉଦ୍ୟମ କରୁଛନ୍ତି କୃଷି ଅଧିକାରୀ। ସମ୍ବଲପୁରକୁ ଫେରିଲା ଚକଡ଼ା, ପୋକ ବଢ଼ାଇଲା ଚାଷୀର ଚିନ୍ତା। କ୍ଷେତରେ ହସୁଥିବା ସୁନା ଫସଲରେ ଏବେ ଚକଡ଼ା ପୋକର ନଜର। ଧାନରେ ଠିକ୍ କେଣ୍ଡା ଧରିବା, କ୍ଷୀର ଫରିବା ସମୟରେ ପୋକ ଲାଗିବା ଯୋଗୁଁ ଧାନ ଗଛ ସବୁ ମରିବାକୁ ବସିଲାଣି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ଏବଂ ଧନକୌଡ଼ା ବ୍ଲକରେ ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ସବୁଠୁ ବଡ଼ କଥା ହେଉଛି କୀଟନାଶକ ପ୍ରୟୋଗ କଲେ ବି କାମ କରୁନଥିବା ଅଭିଯୋଗ ହୋଇଛି। ଚାଷରେ ଗର୍ଭଣୀରେ ତ ଚକଡ଼ା ଲାଗିଗଲାଣି ବହୁତ, ଆଉ ତାପରେ ଚକଡ଼ାରେ ତ ଗତ ବର୍ଷ ବି ଲାଗିଥିଲା, ଖରିରେ ଲାଗିଥିଲା, ଏ ବର୍ଷ ବି ଲାଗିଲାନ, ଆଉ ବହୁତ ଦେଖାଗଲାନ ବହୁତ ଜାଗା। ମୁଁ ତ ଆଟାକଟେ ପୁରା ବହୁତ ଲାଗିଗଲାନ, ଆଉ ମୁଇଁ ଉଷ ମେଡିସିନ ମରା ହେଲାନ, ଲେକିନ୍ ଦବାକେ ଚାନ୍ସ ନାଇଁ ମିଳିବା। ଗତ ବର୍ଷ ଚକଡ଼ା ଚାଷୀ ମୁଣ୍ଡରେ ଚଡ଼କ ଭଳି ମାଡ଼ ହୋଇଥିବା ବେଳେ ପୁଣି ଫେରିଛି ଚକଡ଼ା ପୋକର ଆତଙ୍କ। ଯେଉଁ ସୁନା ଫସଲକୁ ଦେଖି ଗତ ସପ୍ତାହରେ ଖୁସିରେ ନୂଆଖାଇ ଖାଇଥିଲା ଚାଷୀ, ସେହି ଫସଲ ଉପରେ ଏବେ ମାଡ଼ି ଆସିଛି ସଙ୍କଟ। ମାନେଶ୍ୱର ବ୍ଲକର ତବଲା ଏବଂ ଗୁଡ଼େସିଂହା ଗାଁରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ବହୁତ ଜମି ଚକଡ଼ା ଲାଗିଛି, ନୁହେ ଆସନ କାଁ ଲାଗେ ଚକଡ଼ା ଲାଗୁଛି, କିଛି ତାଙ୍କର ତ କିଛି ପ୍ରୋବ୍ଲେମ କିଛି ନାଇଁ ମିଳିବା। ସେ ଆମର ଗ୍ରାମ ସେବକ ଏପଟେ କୀଟନାଶକ ଔଷଧ ରିହାତି ଦରରେ ଦିଆଯାଉଥିବା କଥା କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ପଛାଇ ନାହାନ୍ତି କୃଷି ଅଧିକାରୀ। ଚକଡ଼ା ବର୍ତ୍ତମାନ ଯାହା ଚାଷୀ ଭାଇମାନଙ୍କର ଠୁ କାଲି ଆମେ ମେସେଜ ପାଇଥିଲୁ, ମୋର ଅଫିସର ବି କହିଥିଲେ, ବୁର୍ଲା ଏରିଆରେ ଆମେ କାଲି କିଛି ମେସେଜ ଆସିଥିଲା, ଯଦି ଦେଖୁଛନ୍ତି କିଛି ଆଟାକ୍ ହେଇଛି, ଦଶଟା ମୂଳରେ ଯଦି ଦଶଟାରୁ ପୋକରୁ ଅଧିକ ଆଟାକ୍ ହେଇଛି ତାହେଲେ ଆପଣ ଔଷଧ ସ୍ପ୍ରେ କରିବାକୁ ଯାଆନ୍ତୁ, ମୂଳକୁ ସ୍ପ୍ରେ କରନ୍ତୁ। ବେଳ ଥାଉ ଥାଉ ପ୍ରଶାସନ ଯଦି ରୋଗ ପୋକର ମୁକାବିଲାର ଚିନ୍ତା ନ କରେ ତେବେ ଗତ ବର୍ଷର ଅନୁଭୂତିକୁ ପୁଣିଥରେ ସାମ୍ନା କରିବାକୁ ବାଧ୍ୟ ହେବେ ସମ୍ବଲପୁର ଚାଷୀ। ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ।